ଜାଣିଲୁ ଆମ ବେଳେ ସବୁ ଏଇଆ ଥିଲା, ପଞ୍ଚମରେ ପରୀକ୍ଷା ହେବ, ପଞ୍ଚମରେ ଫେଲ୍ ହେଲେ ରହିଲ, ପୁଣି ସପ୍ତମ ବୋର୍ଡ଼ ପରୀକ୍ଷା, ସପ୍ତମ ବୋର୍ଡ଼ ପରୀକ୍ଷା କ'ଣ କହନି, ଯେମିତି ଦଶମରେ ଆମର ସବୁ ହେଉନି ମେସ୍ ଫେସ୍ ହେଉଛି ଯେଉଁଭଳିଆ, ଆମର ପଡ଼ିଥିଲା ମଣିଜୋରିରେ, ଆମ ସମୟ କଥା କହୁଛି, ମଣିଜୋରି ମେସ୍ ଆମର ମଣିଜୋରିରେ ମେସ୍ ହେଇଥିଲା, ଏ ବ୍ରଜ ସାର୍ ଆମର ଯେଉଁ ବ୍ରଜ ସାର୍ ସେ ଦାୟିତ୍ୱ ନେଇଥିଲେ, ସେଠୁ ଫେଲ୍ ହେଲେ ରହିଲ ସପ୍ତମରେ ରହିଲ, ପୁଣି ସପ୍ତମରେ ଆଉ ଥରେ ପରୀକ୍ଷା ଦେବ, ସପ୍ଲିମେଣ୍ଟାରୀ ଦିଅ, ନହେଲେ ସପ୍ଲିମେଣ୍ଟାରୀ ଦେଲେ ଫେଲ୍ ହେଲେ ପୁଣି ଥରେ ଆଉ ଥରେ ଦେବ, ଏବେ ଯେମିତି ଦଶମ ସିଷ୍ଟମ ଯେମିତି ସେମିତି ଆଉ କ'ଣ, ପୁଣି ଅଷ୍ଟମରେ ଫେଲ୍ ହେବ, ଅଷ୍ଟମ ପରୀକ୍ଷା ଅଷ୍ଟମ ଫେଲ୍ ହେଲେ ରହିଲ, ହଁ ଦଶମ ଶୁଣୁ କହୁଛୁନୁ ସେଠୁ, ତାପରେ ଅଷ୍ଟମ ପାସ୍ କଲେ ନବମକୁ ଯିବ, ନବମରୁ ସେଠୁ ଗଲ ନବମରେ ପୁଣି ଫେଲ୍ ସିଷ୍ଟମ, ନଭେମ୍ବର ଫେଲ୍ ହେବ, ନଭେମ୍ବର ଫେଲ୍ ହେଲା ପରେ ନଭେମ୍ବର ରହିଲ, ପୁଣି ଆର ବର୍ଷ ପରୀକ୍ଷା ଦେବ, ନବମ ପାସ୍ କଲେ ସେଠୁ ଦଶମକୁ ଯିବ, ଦଶମକୁ ଗଲେ ଦଶମର ଗୋଟେ ଅଛି କ'ଣ କହନି ଟେଷ୍ଟ ପରୀକ୍ଷା, ଟେଷ୍ଟ ହେଲେ ତୁମେ ଯାଇକି ପାସ୍ କରିବ, ଟେଷ୍ଟ ହୁଅନ୍ତି ଧର 80 ଜଣ ପିଲା ଅଛନ୍ତି, ସେଥିରୁ ଜମା ଧର 40 ଜଣ ଖଣ୍ଡେ ଟେଷ୍ଟ ହେବେ, 30 ଜଣ ଖଣ୍ଡେ ଟେଷ୍ଟ ହେବେ, ହେଲା ଟେଷ୍ଟ ହେଇକି ମାନେ କ'ଣ କହିଲ ହେଲା ଟୋଟାଲି ପରୀକ୍ଷା ଦେବେ, ଏଇ ସିଷ୍ଟମ ବର୍ତ୍ତମାନ ପାଠ ସିଷ୍ଟମଟା ହେଉଛି ଅଲଗା ପ୍ରକାର, ହେଲା ଆମ ବେଳେ ଭାରି କଷ୍ଟ ଥିଲା।